କୁସନପୁରୀ ଗ୍ରାମର ମହାଦେବ ମନ୍ଦିର ପରିସରରେ ଭଟଲି ବ୍ଲକ ମା ବୀଣାପାଣି କଳାକାର ସଂଘର ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମର ମହାଦେବ ମନ୍ଦିର ପରିସରରେ ଆଜି ମଙ୍ଗଳବାର ଦିନ ଭଟଲି ବ୍ଲକ ମା ବୀଣାପାଣି କଳାକାର ସଂଘର କଳାକାରମାନଙ୍କ ଏକ ବୈଠକ ନାଟ୍ୟକାର ଶଶିଭୂଷଣ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଆୟ ବ୍ୟୟର ହିସାବ, କଳାକାରମାନଙ୍କର ସମସ୍ୟା, ସଂଘ ପାଇଁ ଏକ ସ୍ଥାୟୀ ଜାଗା ପାଇବା ଲାଗି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ଆଦି ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କଳାକାର ପ୍ରଫୁଲ୍ଲ ମେହେର, ଶିବାଜୀ ପ୍ରସାଦ ନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ସନ୍ତୋଷ ଭୋଏ, ବାଙ୍କା ବିହାରୀ ସାହୁ, ଜଗନ୍ନାଥ ରାଉତ, ବାଲଗ୍ରାମ ଭୋଏ, ଦ୍ୱିତୀୟା ସାହୁ, ସୀତାରାମ ସିଂ, ମଦନ ମୋହନ ଭୋଇଙ୍କ ସମେତ ବ୍ଲକର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ଯୋଗଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ।